ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି ଶାସକ ଦଳର ଟାଣୁଆ ନେତା। ଦଳୀୟ ପୋଷ୍ଟର ବ୍ୟାନରରେ ସୀମିତ ହୋଇନାହିଁ ପ୍ରଚାର, ବୁଲି ବୁଲି ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଶାସକ ଦଳର ହେଭିୱେଟ୍ ନେତା। କେନ୍ଦ୍ରାପଡ଼ା ବ୍ଲକର କପାଳସ୍ୱର ପଞ୍ଚାୟତର ଏକ ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଖୋଲା ସଭା ମଞ୍ଚରେ ସରପଞ୍ଚ ପ୍ରାର୍ଥିନୀ କଳ୍ପନା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ବାଇକ୍ ରାଲି ସହ ସରପଞ୍ଚ ପ୍ରାର୍ଥିନୀ କଳ୍ପନା ମହାନ୍ତିଙ୍କ କାନ୍ଧରେ ଦଳୀୟ ଉତ୍ତରୀୟ ପକାଇ ସମର୍ଥିତ ପ୍ରାର୍ଥୀ କହି ଖୋଲା ଜିପ୍ରେ ସରପଞ୍ଚ ପ୍ରାର୍ଥିନୀଙ୍କ ବିଜୟ ପାଇଁ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି। ଅନ୍ୟପଟେ ସମାନ ସ୍ଥିତି ଦେଖିବାକୁ ମିଳିଛି ପାଟକୁରାର ଗୋଲରାହାଟ ଗ୍ରାମ ପଞ୍ଚାୟତର ଆୟୋଜିତ ସଭାରେ। ନିର୍ବାଚନ ପରେ ଦଳ ତରଫରୁ ସବୁକିଛି ଦିଆଯିବ କହି ପ୍ରଲୋଭିତ କରୁଛନ୍ତି ଶାସକ ଦଳର ନେତା। ସୁସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନରେ ଜନସାଧାରଣଙ୍କର ଯାହା ଆଶା ଓ ଭରସା ଥିଲା ତାକୁ ରାଜ୍ୟ ସରକାରର ପ୍ରଶାସନ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛି। କୋଭିଡ଼ କଟକଣା, SRCଙ୍କ କଟକଣା ଏବଂ କୋଭିଡ଼ ବାବଦରେ ଜନସାଧାରଣଙ୍କୁ ସଚେତନ କରୁଥିବା ବେଳେ ରାଜନୈତିକ ଦଳ ହିସାବରେ ସମସ୍ତ ରାଜନୈତିକ ଦଳମାନେ କୋଭିଡ଼ କଟକଣା ଗଣ୍ଡି ଭିତରେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟର ବିଜେଡ଼ି ସରକାରର ବିଧାୟକ ପ୍ରତିନିଧି ଜନପ୍ରତିନିଧି ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ଜାଣିଶୁଣି ତାକୁ ଉଲ୍ଲଙ୍ଘନ କରୁଛନ୍ତି, ଯାହାକୁ ଜିଲ୍ଲାର ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ଆଖି ବୁଜି ଦେଇ ସହି ନେଇଛି। ତ୍ରିସ୍ତରୀୟ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡ଼ି ନେତାମାନେ ଲାଗି ପଡ଼ିଛନ୍ତି। କେବଳ ଏହି ଗୋଟିଏ କି ଦୁଇଟି ଘଟଣା ନୁହେଁ, ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଚିତ୍ର ସମାନ। ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ ପାଇଁ ପ୍ରଚାର ପ୍ରସାର କରିବାକୁ ପଛାଉନାହାନ୍ତି ଶାସକ ଦଳର ନେତା। ଭୋଟରମାନଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିବା ପାଇଁ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସମିତି ସଭ୍ୟ ଯେଉଁମାନେ କି ବ୍ଲକକୁ ନିର୍ବାଚିତ ହେବେ ଏବଂ ପଞ୍ଚାୟତର ଯେଉଁମାନେ ସୁଖ ଦୁଃଖର ହାନି ଲାଭର ବିଚାର ବିମର୍ଶ କରିବେ ସେମାନଙ୍କ ପାଇଁ ଦଳୀୟ ଭିତ୍ତିରେ ଯେଉଁମାନେ କି ବିଧାୟକ କିମ୍ବା ବିଧାୟକଙ୍କ ପ୍ରତିନିଧି ନ ବୁଲିବା ପାଇଁ କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି ନିର୍ବାଚନ କମିଶନଙ୍କର। ତେଣୁ ଆଜି ଖୁଲମଖୋଲା ଭାବେ ପ୍ରଶାସନର କିଛି ବିଧାୟକ ବିଶେଷ କରି ଗୋଲରାହାଟ ପଞ୍ଚାୟତରେ ଯେପରି ଅଗ୍ରୱାଲ ସଞ୍ଜୟ ଅଗ୍ରୱାଲ ବୁଲୁଛନ୍ତି ବିଧାୟିକା ତାଙ୍କ ମା, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା, କାରଣ ଗଣତନ୍ତ୍ର ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି, କାରଣ ସାଧାରଣ ଜନତା ଗୋଟା ଅସୁବିଧାର ସମ୍ମୁଖୀନ ହେବ। ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ଶାସକ ଦଳର ଏପରି ପ୍ରଚାର ଗଣତନ୍ତ୍ର ପାଇଁ ଏକ ପ୍ରକାର ଦୁର୍ଭାଗ୍ୟଜନକ। ଏସବୁକୁ ତଦାରଖ କରିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନର ଥିବାବେଳେ ଲାଗୁଛି ସବୁ ଦେଖି ନୀରବ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।